ତ SHG ଆପଣମାନେ ଯଦି ଗ୍ରୁପରେ ଅଛନ୍ତି ତେବେ ମାଆମାନଙ୍କୁ ଭଉଣୀମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ। ତ ଯଦି SHGରେ ଅଛନ୍ତି ଯଦି ଏଇଭଳି ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବ ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ 5 ଲକ୍ଷ ଟଙ୍କା ମିଳିବ। ତ କ'ଣ ଏଇ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ, ତ କ'ଣ କରିବାକୁ ପଡ଼ିବ ଏଇ ସାର୍ଟିଫିକେଟ୍ ପାଇଁ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ରହିଛି ମୋର ହେଉଛି ପ୍ରୋଜେକ୍ଟ ରିପୋର୍ଟ। ଆପଣମାନେ ଦେଖିପାରୁଥିବେ 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ରିପୋର୍ଟ ରହୁଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି, ଏ ସାର୍ଟିଫିକେଟ୍ ଆପଣମାନଙ୍କୁ କେମିତି କ'ଣ ପାଇବେ, ତ ଏ ସାର୍ଟିଫିକେଟ୍ର ମହତ୍ତ୍ୱ କ'ଣ, ଗୁରୁତ୍ୱ କ'ଣ, ତ ସାର୍ଟିଫିକେଟ୍ ଆପଣମାନେ ପାଇଲେ କେମିତି ଲୋନ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତେବେ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଯେତେବେଳେ SHG ମାଆମାନଙ୍କୁ ଭଉଣୀମାନଙ୍କୁ ଯେଉଁ ମିଳିବ ପେନ୍ସନ୍, ତା ଭିତରେ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ କହିଥିଲି। ତ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଯଦି ଆପଣମାନେ ଲୋନ୍ ପାଇବାକୁ ଇଚ୍ଛା, ତେବେ ନିଶ୍ଚିତ ଭାବରେ 100% ଆପଣମାନଙ୍କୁ ଲୋନ୍ ମିଳିବ। ତ SHG ମାଆମାନଙ୍କୁ ଆଜିକା କ୍ଷେତ୍ରରେ, ଆଜିକା ଡେଟ୍ରେ 2024 ଯଦି ଲୋନ୍ଟା ଆପଣମାନଙ୍କୁ ଶୀଘ୍ର ଆପ୍ରୁଭାଲ୍ ହେଉଛି ତେବେ କେଉଁ, ତ ମାଆମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ମାଆ ଭଉଣୀମାନେ ଅଛନ୍ତି ଗ୍ରୁପ୍ରେ, ତ ସେହିମାନଙ୍କୁ ହିଁ ଖୁବ୍ ଶୀଘ୍ର ଲୋନ୍ ଆପ୍ରୁଭାଲ୍ ହୋଇଯାଉଛି। ତ ଆପଣମାନେ ଜାଣି ରଖନ୍ତୁ ଯଦି SHGରେ ଆପଣମାନଙ୍କ ସବୁକିଛି ଠିକ୍ଠାକ୍ ଚାଲିଛି ତେବେ ଆପଣମାନଙ୍କୁ ଲୋନ୍ଟି 100% ମିଳିଯାଉଛି। ତ ଏଇ ଯେଉଁ ସାର୍ଟିଫିକେଟ୍ ଆପଣମାନେ ମୁଁ ଦେଖେଇଲି, ଏଇ ସାର୍ଟିଫିକେଟ୍ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଆପଣମାନେ କେମିତି ପାଇବେ, ତ ଟ୍ରେନିଂ କ'ଣ ସବୁ ରହିଛି, ଫେସିଲିଟି ସବୁ ବିଭିନ୍ନ ପ୍ରକାର ଅଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇ ଅପଡ଼େଟ୍ ଦେଇଦେଉଛି, କାରଣ ଆଗକୁ SHGର ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି। ତ ଖୁବ୍ ଶୀଘ୍ର ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେଉଛି, ଡାଇରେକ୍ଟ ଆପଣମାନଙ୍କୁ ବୁଝେଇ ଦେଉଛି। ତ ତେବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରିବା। ଯେଉଁ SHGରେ ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତ ସେମାନେ 5 ରୁ 10 ଲକ୍ଷ ଟଙ୍କା କେମିତି ଅତି ସହଜରେ ପାଇପାରିବେ ମାତ୍ର 10-15 ଦିନ ଭିତରେ। ତ ଆପଣମାନେ ମିଛ ଭାବୁଥିବେ, କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଲାଇଭ୍ ପ୍ରମାଣ ଦେଖେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ ଟିକେ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି, ଲାଇକ୍ ଟିକେ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଦେଖନ୍ତୁ ପ୍ରଥମ କଥା ହେଲା, ଆପଣମାନେ ତ ଜାଣିପାରିଥିବେ, ଯେଉଁ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେଉଁ SHGରେ ଯେଉଁ ପେନ୍ସନ୍ ସ୍କିମ୍ଟି ଆସିବ, ସେ ପେନ୍ସନ୍ ସ୍କିମ୍ରେ ଆପଣମାନଙ୍କୁ ଯେଉଁ 5 ବର୍ଷ ଭିତରେ MSMEର ଆପଣମାନଙ୍କୁ ସାମିଲ କରାଯିବ। ତ MSMEର ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ତା'ର ଫୁଲ୍ ଫର୍ମ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ସାର୍ଟିଫିକେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ ଏଇଟା ଲେଖାଯାଇଛି ଡିଷ୍ଟ୍ରିକ୍ଟ, ଆପଣମାନେ ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଭଦ୍ରକ। ତ ମୁଁ ଭଦ୍ରକ ଜିଲ୍ଲାରୁ, ଯେହେତୁ ମୁଁ ବା ଆପଣମାନେ ମୁଁ ଭଦ୍ରକ ଜିଲ୍ଲାରୁ ଅଛି, ତ ତେଣୁକରି ଆମେ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପ୍ରତ୍ୟେକ ଯେଉଁ ଆପଣମାନେ ଜିଲ୍ଲା ଗୁଡ଼ିକ ଅଛି, ଆପଣମାନେ ଯେକୌଣସି ଜିଲ୍ଲାର ରହିଥାନ୍ତୁ ନା କାହିଁକି, ଯେ ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ରହୁଛି, ତ DIC ଅଫିସ୍ ଆପଣମାନଙ୍କୁ ଅତି ସହଜରେ ତା ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ ମୋର ଆପ୍ରୁଭାଲ୍ ମଧ୍ୟ ହେଇଛି, ଦେଖନ୍ତୁ ଜେନେରାଲ ମ୍ୟାନେଜର DIC ଭଦ୍ରକ ତ ସାଇନ୍ ମାରିଛନ୍ତି। ଏଇ ଯେଉଁ ଟ୍ରେନିଂଟା ଦେଖନ୍ତୁ, ମୋର ଏଇ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଅଛି, ତ ମୁଁ ବ୍ରିକ୍ ୱାର୍କ ପାଇଁ ଆପ୍ଲାଏ କରିଥିଲି, ତ ମୋ ମିସେସ୍ଙ୍କ ନାଁରେ, ତ ତାକୁ ଟ୍ରେନିଂ ଦେଲା ପରେ ମଧ୍ୟ ମୁଁ ଏଇ ପ୍ରୋଜେକ୍ଟଟି ଆପଣମାନଙ୍କୁ କରିଛି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସବୁବେଳେ କହେ, ମୁଁ ଲାଇଭ୍ ପ୍ରମାଣ ଆପଣମାନଙ୍କୁ ଦେଖାଏ, ତ ଆପଣମାନେ କେମିତି ଏଥିରୁ ଲୋନ୍ଟିଏ ନେଇପାରିବେ। ତ ଦେଖନ୍ତୁ ଯେଉଁମାନେ SHGରେ ଅଛନ୍ତି, ତ ଆପଣମାନେ କିଛି କରିବାକୁ ଚାହୁଁଛନ୍ତି ବା ବିଭିନ୍ନ ପ୍ରକାର ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଯେଉଁ ଅଛି SHG ମାଆମାନେ କରୁଛନ୍ତି ଘରେ ବସିକି, ଆପଣମାନେ ଦେଖନ୍ତି ଅନେକ ବା ଜିଲ୍ଲାମାନଙ୍କରେ ମାଆମାନେ ମଧ୍ୟ ବିଭିନ୍ନ ପ୍ରକାର ଛୋଟ ଛୋଟ କାରଖାନା ବସାଇ ନିଜେ ମଧ୍ୟ ଇନକମ୍ କରିବା ସହିତ ପରିବାରରେ ଆରାମସେ ଚଳିପାରୁଛନ୍ତି। କିନ୍ତୁ ତା'ଠାରୁ ଆମେ ଯଦି ଭଲ ଉନ୍ନତମାନର ଜିନିଷ କିଛି ଆଣିବା, ବର୍ତ୍ତମାନେ ଯେଉଁ ଦେଖିଥିବେ ଅନେକ ଆଗରୁ ଥିଲା କ'ଣ, ଟେଲର ଆପଣମାନେ ପେଡ଼ଲ ମାରିକି ସିଲେଇ କରୁଥିଲେ, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଜିନିଷ ଆସିଲାଣି, ତ ପେଡ଼ଲ ମାରିକି ଜଣେ ସିଲେଇ କରିବା ଜଣେ ଭଉଣୀ ଯେତିକି କଷ୍ଟ, କିନ୍ତୁ ମେସିନ୍ରେ ଆପଣମାନଙ୍କୁ ଧର ଗୋଟେ ଦିନରେ 12 ଘଣ୍ଟାରେ ଆପଣମାନଙ୍କୁ 15 ବ୍ୟାଗ୍ ହଉ ବା ସେ ସାର୍ଟ ହଉ ଆପଣମାନେ ସିଲେଇ କରୁଥିଲେ, କିନ୍ତୁ ଇଲେକ୍ଟ୍ରିକ୍ ମେସିନ୍ରେ ଆପଣମାନେ ତା'ଠାରୁ ଡବଲ ଇନକମ୍ କରିପାରିବେ, ତା ସିଲେଇ କରିପାରିବେ, ଯାହାଫଳରେ ଆପଣମାନଙ୍କୁ ଅନେକ ଇନକମ୍ ହୋଇପାରିବ। ତ ବୁଝିପାରିଲେ ଆପଣମାନେ ଆଜି ବୁଝନ୍ତୁ କହିବାର ଅର୍ଥ ଗୁଡ଼ିକ, ତ ଆପଣ ନିଶ୍ଚିତ ଭାବରେ ଆପଣମାନେ ଯଦି SHGରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଲୋନ୍ଟି ମିଳିବ, ଆପଣମାନଙ୍କୁ ବିନା ଗ୍ୟାରେଣ୍ଟିରେ ଆପଣମାନଙ୍କୁ କିଛି ଅସୁବିଧା କିଛି ଆପଣମାନଙ୍କୁ ଦରକାର ନାହିଁ। ତ ଏଇ ଯେଉଁ DIC ଅଫିସରେ ଆପଣମାନେ ଦେଖନ୍ତୁ ଏଠି କେମିତି ଯିବେ, ପ୍ରଥମ ଅପଡ଼େଟ୍ ଆସିଲେ ଆପଣମାନେ ଏଠି କେମିତି ଯୋଗାଯୋଗ କରିବେ, ଦେଖନ୍ତୁ ଯେଉଁ ଆପଣମାନଙ୍କର
ବା ଇଣ୍ଡଷ୍ଟ୍ରି ସେଣ୍ଟର ରହିଛି ଭଦ୍ରକରେ, ପ୍ରତ୍ୟେକ ଜିଲ୍ଲାମାନଙ୍କର ରହିଛି, ତ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ସେଠି ଆପଣମାନେ ଯେକୌଣସି ଜିଲ୍ଲା ହେଉଥିଲେ ନାହିଁ, ତ ଆପଣମାନଙ୍କର DIC ଅଫିସ୍ କେଉଁଠି ଅଛି, ତ ସେ DIC ଅଫିସ୍କି ଯିବେ। ତ ଆପଣମାନେ ନିଶ୍ଚିତ ଯଦି ଆପଣମାନେ 15 ଜଣ ଭିତରେ ଆପଣମାନେ ନ କରନ୍ତୁ, କିନ୍ତୁ ଜଣିକିଆ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଧୂପ କାରଖାନା ହେଉ ବା ଅଗରବତୀ କାରଖାନା ହେଉ, ଆମର ଯେଉଁ ଫିନାଇଲ୍ ହେଉଛି, ତ ସେମାନଙ୍କୁ ମଧ୍ୟ ସେଠି ମେକିଂ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦରକାର। ତ ଦେଖନ୍ତୁ, ଏଇ ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କୁ 15 ଦିନ ଆପଣମାନଙ୍କୁ ନିକଟସ୍ଥ ଯେଉଁ ଆପଣମାନେ, ଏଇଟା ଆମ ଘର ପାଖରୁ ପ୍ରାୟତଃ 5 କିଲୋମିଟର ଦୂରତାରେ ଆମ ଟ୍ରେନିଂ ନେଇଥିଲେ, ଦିଆଯାଇଥିଲା। ତ ସେ ଟ୍ରେନିଂ ସମୟରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସବୁ ଦେଖନ୍ତୁ, ମେନ୍ କଥା ହେଲା ଏଠି ଆପଣମାନଙ୍କ ଟ୍ରେନିଂ ପାଇଁ ଆପଣମାନଙ୍କୁ କ'ଣ ଦରକାର, ଯେଉଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଦରକାର, ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଆପଣମାନଙ୍କୁ ଅପଡ଼େଟ୍ ଥିବ। ତ ଆକାଉଣ୍ଟ କ'ଣ ପାଇଁ ଦରକାର ଦେଖନ୍ତୁ, ଯେତେବେଳେ ଆପଣମାନେ ଯେକୌଣସି ବିଭାଗରେ ଟ୍ରେନିଂ, ପ୍ରାୟତଃ ଆପଣମାନେ ଯେକୌଣସି ଯେତେବେଳେ ଟ୍ରେନିଂ ନେବା ପାଇଁ ଆସିବ ଆପଣମାନଙ୍କୁ ବା ଫୋନ୍ ଆସିବ, ତ ସେହି ସମୟରେ ଆପଣମାନଙ୍କୁ ପଚାରେ ଯେ ଆପଣମାନେ କେଉଁ ବିଭାଗରେ ଆପଣମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି। ତ ଧୂପ ହେଉ, ଆପଣମାନେ ବିଭିନ୍ନ ପ୍ରକାର ଯେଉଁ ଅଛି ବା ଯେଉଁ କମ୍ପାନୀ କରିବା ପାଇଁ ଚାହୁଁଛନ୍ତି, ତ ବିଭିନ୍ନ ପ୍ରକାର ଯେଉଁ ପ୍ରତ୍ୟେକ ପ୍ରୋଜେକ୍ଟରେ ଆପଣମାନେ ଆସିବେ ଅଫିସରମାନେ, ସେମାନେ ଆପଣମାନଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେଇସାରିଲା, ପିରିୟଡ଼ ଦେଇସାରିଲା ପରେ ଆପଣମାନଙ୍କୁ ଏଇ ସାର୍ଟିଫିକେଟ୍ଟି ଦିଆଯିବ। ଏଇ ସାର୍ଟିଫିକେଟ୍ ଦେଇସାରିଲା ପରେ ଆପଣମାନଙ୍କୁ ରହିଛି କ'ଣ ନା, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟରୁ ମ୍ୟାନେଜରମାନେ ଆସିବେ। ତ ଆପଣମାନଙ୍କୁ ସେମାନେ ବୁଝିବେ ଲୋନ୍ଟି ଆପଣମାନଙ୍କୁ କେମିତି ଲୋନ୍ଟି ଆପ୍ଲାଏ କରିପାରିବେ, ତ ଏଇ ଲୋନ୍ରେ ବେନିଫିଟ୍ କ'ଣ ରହିବ, ସବସିଡ଼ି କ'ଣ ରହିବ, ସବୁକିଛି ଡିଟେଲ୍ସ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଲାଇଭ୍ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ। ଏଇ ସାର୍ଟିଫିକେଟ୍ ଯେଉଁମାନେ ଅଛନ୍ତି ବା ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତ ଏଇ ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି ଦରକାର। ତ DIC ଅଫିସ୍ ଆପଣମାନେ ଯିବେ, ତ ସେଠି ଆପଣମାନେ ଗଲା ପରେ ଯେଉଁ ଶିଳ୍ପ ତାଲିମ ବିଭାଗ ରହୁଛନ୍ତି, ତ ସେଠି ଆପଣମାନେ ଯୋଗାଯୋଗ କଲା ପରେ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟ୍ରେନିଂ ଦିଆଯିବ। ଆପଣମାନେ କହିବେ, ସାର୍ ଆମେ ଲୋନ୍ ନେବା ପାଇଁ ଚାହୁଁଛୁ, ତ ଆମକୁ କେମିତି ଆପଣମାନେ ଗୋଟେ ଉଦ୍ୟୋଗୀ କରିବାକୁ ଚାହୁଁଛନ୍ତି, ଆପଣ କେମିତି ଗୋଟେ ବିଜନେସ୍ ଲୋନ୍ ଆଣିଲେ ଆମେ 2 ପଇସା ଇନକମ୍ କରିପାରିବା, ତ ନିଶ୍ଚିତ ଭାବେ ସେଠି ଆପଣମାନଙ୍କୁ ସବୁକିଛି ରେଜଲ୍ଟ ଆପଣମାନେ ଜାଣିପାରିବେ। କିନ୍ତୁ ଏଇ ଯେଉଁ ସାର୍ଟିଫିକେଟ୍ ଦେଲା ପରେ, ତ ଦେଖନ୍ତୁ ଏଇଠି କ୍ଲିଅରଲି ଲେଖା ହେଇଛି MSME, ତ MSME ଦ୍ୱାରା ଆପଣମାନଙ୍କୁ ଆଗାମୀ 5 ବର୍ଷ ଭିତରେ ମଧ୍ୟ SHG ମାଆମାନଙ୍କୁ ସାମିଲ କରାଯିବ। ତ ସେଥିରେ ଆପଣମାନେ ଯଦି ଏଇ ସାର୍ଟିଫିକେଟ୍ ଆପଣମାନଙ୍କୁ ଥିବ, ତ ଆପଣମାନଙ୍କୁ ଲୋନ୍ଟି ଖୁବ୍ ଶୀଘ୍ର ମିଳିଯିବ। ତ ବୁଝିପାରିଲେ ଏଇସବୁ ଜିନିଷ ଗୁଡ଼ିକ ଦରକାର। ତ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ଆପଣମାନେ କମେଣ୍ଟ କରନ୍ତୁ ଆପଣମାନେ ଆଗ୍ରହ କରୁଛନ୍ତି କି ନାହିଁ ଏଇ ଯେଉଁ ଟ୍ରେନିଂ ନେବା ପାଇଁ। ଯଦି ଟ୍ରେନିଂ ନେବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଯୋଗାଯୋଗ କରିପାରୁନାହାନ୍ତି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ କେମିତି ଯୋଗାଯୋଗ କରିବେ, ତାହାର ମଧ୍ୟ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେବି, ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କରି ମୁଁ ଆପଣମାନଙ୍କୁ, ଧର ଆପଣମାନେ ଅଲଗା କେଉଁ ଜିଲ୍ଲାରେ ଅଛନ୍ତି, ତ କେମିତି ସେ ଜିଲ୍ଲାରୁ ଆପଣମାନେ କେମିତି ଯୋଗାଯୋଗ କରିବେ DIC ଅଫିସଙ୍କ ସହିତ, ବା ଯେଉଁ ଅଛନ୍ତି DIC ଜେନେରାଲ ମ୍ୟାନେଜର ଅଛନ୍ତି DIC ର, ତ ସେଠି ଆପଣମାନେ କେମିତି ଯୋଗାଯୋଗ କରିବେ, ଆପଣମାନେ ଲୋନ୍ କେମିତି ପାଇବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ମୁଁ ମଧ୍ୟ କେମିତି ଲୋନ୍ରେ ପାଇଥିଲି, ତ ମୁଁ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ବତେଇଦେବି। ତ ଆଜିକାର ଅପଡ଼େଟ୍ ଥିଲା ଯେକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆପଣମାନଙ୍କ ସାର୍ଟିଫିକେଟ୍ ପାଇବା ପାଇଁ, ତ ଏଇ ଟ୍ରେନିଂ ସମୟରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ, ସାର୍ଟିଫିକେଟ୍ ଦେଇସାରିଲା ପରେ ଆପଣମାନଙ୍କୁ ଲୋନ୍ଟି ମିଳିବ, ବ୍ୟାଙ୍କ ଆପଣମାନଙ୍କୁ ଲୋନ୍ ଅଟୋମେଟିକ୍ ଦେବ। କାରଣ ଏଇ ଯେଉଁ ଟ୍ରେନିଂ ପିରିୟଡ୍ ସମୟରେ ଯେଉଁ ବ୍ୟାଙ୍କ ମ୍ୟାନେଜରମାନେ ଆସିଥିବେ, ତ ଏଠି ଉପସ୍ଥିତ ଥିବେ, ତ ସେଠି ଆପଣମାନଙ୍କୁ ଆପ୍ରୁଭାଲ୍ରେ ଦିଆଯିବ। ତ ବୁଝିପାରିଲେ, ତ ଆଗାମୀ ଭିଡ଼ିଓ ଆପଣମାନେ କମେଣ୍ଟ କରନ୍ତୁ, ଯେଉଁ ମାଆ ଭଉଣୀମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ଟି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କେମିତି ଯଦି ଆପଣମାନେ ବୁଝିପାରୁନାହାନ୍ତି, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝେଇଦେବି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଜାଣିପାରିବେ। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି କମ୍ୟୁନିଟି ପୋଷ୍ଟରେ, ଆପଣମାନେ ଯାଇକି ମଧ୍ୟ କମ୍ୟୁନିଟି ପୋଷ୍ଟର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତେଇଦେବି। ତ ଯଦି ଅପଡ଼େଟ୍ଟି ଭଲ ଲାଗିଲା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।